ହ୍ୟାପି ନ୍ୟୁ ଇୟର୍ ଗାଇସ୍। ଆଉ 2023 ଜାନୁଆରୀ 1 ଆଜିର ଦିନରୁ ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି। ଏହା ମାନିକି ମୋର କେମିତି ଡାଟା ଯେଉଁ ଏକ୍ସଟ୍ରା ବଳୁଥିଲା ତାକୁ ସବୁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଭିଡ଼ିଓ ଦେଖିକି ସାରୁଥିଲି, ମାନେ ଡାଟା ସାରିବା ପାଇଁ ମୋ ଟାଇମ୍ ବି ୱେଷ୍ଟ କରୁଥିଲି। ତ ତା ସେଇ ପ୍ରୋବ୍ଲେମଟାକୁ ସଲ୍ୟୁସନ୍ କରିବା ପାଇଁ କହିଲି ଭିଡ଼ିଓ କରିବି, ଶିଖିନଥିଲି କିଛି। ମୋର ଫାର୍ଷ୍ଟ ଓଲ୍ଡ ଭିଡ଼ିଓ, ଯିଏ ଫାର୍ଷ୍ଟ ଭିଡ଼ିଓ ଦେଖିବ ହସିବ, ମୁଁ ନିଜେ ବି ହସି ଦେଖିଲେ ଏହା କ'ଣ କରୁଥିଲି। ତ ଆସ୍ତେ ଆସ୍ତେ କ୍ୟାମେରା ସାମ୍ନାରେ 800-900 ଥର ମୁଁ ଯେତେବେଳେ ଭିଡ଼ିଓ ବନେଇଲି ତ ପ୍ରାକ୍ଟିସ୍ ହେଇଗଲା। ଆଉ ଏବେ ମୋର ପାଖାପାଖି ଇନଷ୍ଟାଗ୍ରାମରେ 138,000, ଫେସବୁକରେ 23,000, ୟୁଟ୍ୟୁବରେ ବି ଲାଷ୍ଟ ମନ୍ଥରୁ ମୁଁ କରିସାରିଲିଣି ପାଖାପାଖି 12,000 ମୋର ସବସ୍କ୍ରାଇବର, ମାନେ ଗ୍ରୋ ହେଉଛି। ମୋତେ ଭିଡ଼ିଓ ବନେଇବା ଶିଖିଯାଇଛି। ମୁଁ 2023 ଟାର୍ଗେଟ୍ ନେଇଥିଲି କି ଶିଖିବି, 2024 ଭିଡ଼ିଓ ମୋର ଷ୍ଟାର୍ଟ ହେବ, ମାନେ ଏଇ ବର୍ଷ ମୁଁ ଷ୍ଟାର୍ଟ କରିଛି ମୋର ଜର୍ଣ୍ଣି। ପୂର୍ବ ବର୍ଷ ମୋର ଶିଖିବା ପିରିୟଡ଼ ଥିଲା, ଆଉ ସେଇଥିରେ ବି ବହୁତ କିଛି କରିଦେଇଛି ଆପଣମାନଙ୍କ ପାଇଁ। ତ ବହୁତ ଜଣ ମୋତେ କହୁଛ କି ମୋଟିଭେସନାଲ ଭିଡ଼ିଓ ବନେଇବା ପାଇଁ, ଭାଇ ମୋର ମୋଟିଭେସନାଲ ଭିଡ଼ିଓ ସହିତ ବହୁତ ଦୁଶ୍ମନୀ ଅଛି, ମାନେ ନା ମୁଁ କେଉଁ ମୋଟିଭେସନକୁ ପସନ୍ଦ କରେ, କାରଣ ଏକ୍ସଟର୍ନାଲ ମୋଟିଭେସନ କାହିଁକି ଦରକାର ମୋର କିଛି କରିବା ପାଇଁ। ମୁଁ ନିଜେ ମୋ ସିଚୁଏସନ୍, ମୋ ପରିସ୍ଥିତି, ମୋ ଫ୍ୟାମିଲି ପରିସ୍ଥିତି, ମୋ ବାପା ମାଆ ଏମାନଙ୍କଠୁ ମୋଟିଭେସନ୍ ନ ନେଇକି ମୁଁ ଆଉ କାହାଠୁ କେମିତି ନେବି, ଯାହାକୁ ଜଣା ବି ନାହିଁ ମୋ ସିଚୁଏସନ୍ କ'ଣ। ତ ସେଥିପାଇଁ ମୋତେ ପସନ୍ଦ ନୁହେଁ, ନିଜକୁ ନିଜେ ଏନକରେଜମେଣ୍ଟ କର, ମୁଁ କ'ଣ କରିପାରିବି, ଶିଖିବା ଜିନିଷ ଯେଉଁଠି ମିଳୁଛି ତାକୁ ଶିଖ। ଯେମିତିକି ମୋର ୟୁଟ୍ୟୁବର ହେବାର ଅଛି ତ ମୁଁ ଜାଣିବି କେମିତି ଥମ୍ବନେଲ୍ ଭଲସେ ବନାଯିବ, କେମିତି ଭିଡ଼ିଓ ଏଡ଼ିଟିଙ୍ଗ କରାଯିବ, ନା କି କେମିତି ମୋର ସବସ୍କ୍ରାଇବର ବଢ଼ାଯିବ, ଏଇଟା ପଏଣ୍ଟ। ସେକେଣ୍ଡ ପଏଣ୍ଟ ଇଜ୍ ଭାଇ, ଆପଣ କେଉଁ ଫିଲ୍ଡରେ ନା ପରଫେକ୍ଟ ନଥିବେ, କେଉଁ ଫିଲ୍ଡରେ ବି ପରଫେକ୍ଟ ନଥିବେ। ସୋ ଏହା ଭାବିବେନି କି ମୁଁ ପୁରା ପରଫେକ୍ଟ ହେଲା ପରେ ସେ ଫିଲ୍ଡକି ଯିବି, ମାନେ ମୁଁ ସବୁ ଶିଖିସାରିବି ତାପରେ ଯିବି ପୁରା ପ୍ରପର୍ ହେଇକି ଯିବି, ସେମିତି କିଛି ନାହିଁ। ଫିଲ୍ଡକି ଆସିଲେ ହିଁ ସବୁ ଶିଖିବ, କେଉଁ ଭିଡ଼ିଓରୁ, କାହା ଲେକ୍ଚରରୁ, କାହା ମୋଟିଭେସନରୁ ତୁମେ କିଛି ଶିଖିପାରିବନି ଲାଇଫରେ। ସେଇପାଇଁ ମୁଁ କୁହେ କି ମୋଟିଭେସନ୍ ଆବଶ୍ୟକ ନୁହେଁ ସମସ୍ତଙ୍କ ପାଇଁ, ଆବଶ୍ୟକ କ'ଣ କାହାରି ପାଇଁ ବି ଆବଶ୍ୟକତା ନୁହେଁ। ମୋଟିଭେସନ୍ ନିଜକୁ ନିଜ କରିବା, ସେଲ୍ଫ ମୋଟିଭେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ବାକି ମୋଟିଭେସନାଲ ସ୍ପିକରଙ୍କୁ ମାର ବୋଲି ମୋତେ ପସନ୍ଦ ନୁହେଁ, ମୁଁ ଆପଣମାନଙ୍କୁ ମୋର ଇଚ୍ଛା ଜଣାଇଲି। ବାକି ଆପଣମାନଙ୍କୁ ଯଦି ବି ପସନ୍ଦ ଶିଖନ୍ତୁ, କିନ୍ତୁ ଫିଲ୍ଡକି ଆସିକି ତା ସହିତ କାମ କରନ୍ତୁ, ଭୁଲ ହେବ ଆପଣଙ୍କ ଦ୍ୱାରା, ସମସ୍ତଙ୍କ ଦ୍ୱାରା ଭୁଲ ହୁଏ, ଭୁଲ ହେଲେ ହିଁ ଶିଖିବ। ସେଇଟା ହିଁ ସବୁଠୁ ବଡ଼ ଜିନିଷ ଲାଇଫ୍ର, ସବୁଠୁ ବଡ଼ ଲେସନ୍, ଭୁଲ କଲେ ଯାଇକି ଆପଣ ଶିଖିପାରିବେ। ବହୁତ ସାରା ଭୁଲ ମୁଁ କରିଛି, ହଁ ଗୋଟେ ବର୍ଷ ଭିତରେ 900-1000 ଭିଡ଼ିଓ ବନେଇଛି, ତା ଭିତରେ ମୁଁ ବହୁତ ସାରା, ହଜାରେ ନୁହେଁ 2000 ପାଖାପାଖି ମୁଁ ଭିଡ଼ିଓ ବନେଇଛି, ତାକୁ ଡିଲିଟ୍ କରିଛି ବହୁତ ଭିଡ଼ିଓ ସେଥିରୁ, ଯେଉଁଟା ମୋତେ ବି ନିଜେ ବି ପସନ୍ଦ ଆସିନି ଦେଖିଲା ପରେ। ବଟ୍ ତାକୁ ମୁଁ ଶିଖେ, ମୋର ଏଇଠି ଭୁଲ ହେଉଛି, ଏହା କହିବାର ଶୈଳୀ ମୋର ଖରାପ ଅଛି କି ଏଇଠି ଜିନିଷ ମୁଁ ଭୁଲ କରୁଛି। ବାକି ବହୁତ ଜିନିଷ ଲାଇଫ୍ରେ ଶିଖିବାର ଅଛି, ଯଦି ଫିଲ୍ଡକି ଫାଷ୍ଟ ଆସ, ଫିଲ୍ଡକି ଆସିଲା ପରେ ହିଁ ସବୁଯାକ ଶିଖିପାରିବ, ସବୁ ଜିନିଷ, ସବୁ କିଛି ଫିଲ୍ଡରେ କାମ କରି କରି ହିଁ ଶିଖନ୍ତି ସମସ୍ତେ, ମୋଟିଭେସନ୍ ନେଇ ନେଇକା ନୁହେଁ ଭାଇ। ତ ସମସ୍ତଙ୍କୁ ୱିଶ୍ କରୁଛି କି ଯାହାର ଯାହା ବନିବାର ଅଛି ଏ ବର୍ଷ ଷ୍ଟାର୍ଟିଂରୁ ହିଁ ଷ୍ଟାର୍ଟ କରିଦିଅ, କଣ୍ଟିନ୍ୟୁ କର, ଗିଭ୍ ଅପ୍ କରନି ଭାଇ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଚଏସ୍, ଆପଣଙ୍କୁ ଚଏସ୍ କରିବାକୁ ପଡ଼ିବ, ଠିକ୍ ରାସ୍ତା, ଖରାପ ରାସ୍ତା, ଭୁଲ ରାସ୍ତା। ଖରାପ ରାସ୍ତାରେ ଆପଣଙ୍କୁ ଜଲ୍ଦି ଆଗକୁ ଯିବାର, ମାନେ ଲାଗିବ କି ମୁଁ ଖରାପ ରାସ୍ତା ଚୁଜ୍ କଲେ ବହୁତ ଜଲ୍ଦି ଆଗକୁ ଉପରକୁ ଉଠେଇଯିବି, ବଟ୍ ସଠିକ୍ ରାସ୍ତା ସବୁବେଳେ କଷ୍ଟ ପଡ଼େ, ସମସ୍ତଙ୍କୁ ଜାଣିଥିବ ସଠିକ୍, କିନ୍ତୁ ଭ୍ୟାଲୁ ଦୁଇଟାର ଅଲଗା ଅଛି। ଯେଉଁଟା ଜଲ୍ଦି ଉଠିବ ସେଠି ଜଲ୍ଦି ପଡ଼ିବାର ବି ଚାନ୍ସ ଅଛି, କିନ୍ତୁ ଯେଉଁ ରାସ୍ତାରେ ଆପଣ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଯିବେ ସେଠି ଲଙ୍ଗ୍ ଟାଇମ୍ ଲାଗିବ ଆପଣଙ୍କୁ, କିନ୍ତୁ ପହଞ୍ଚିଲା ପରେ ଆପଣ ପୁରା ଷ୍ଟେବୁଲ୍ ହୋଇକି ଥିବେ। ହଁ ଆପଣଙ୍କୁ ମୋଟିଭେସନାଲ ସ୍ପିକର ଆବଶ୍ୟକ ନାହିଁ, କିନ୍ତୁ ଗାଇଡ଼େନ୍ସ ଆପଣ ନେଇପାରିବେ, ବହୁତ ସାରା ଫ୍ରିରେ ଗାଇଡ଼େନ୍ସ ବି ମିଳିବ, କିନ୍ତୁ ଆପଣଙ୍କୁ ସର୍ଚ୍ଚ କରିବା ଆବଶ୍ୟକ କେଉଁ ଜିନିଷଟା ଆପଣ ଖୋଜୁଛନ୍ତି ଏକ୍ଚୁଆଲି, ମୋତେ କ'ଣ ଦରକାର, ମୁଁ ସେଇ ଜିନିଷଟା ଖୋଜିବା ଜାଣିଥିଲେ ସବୁକିଛି ମିଳିଯିବ ଫ୍ରି ଅଫ୍ କଷ୍ଟରେ। ଯେମିତିକି ଡକ୍ଟର ବିବେକ ବିନ୍ଦ୍ରା, ତାଙ୍କର ଯେଉଁ କୋର୍ସ 50,000-60,000 ସେ ବିକିଛନ୍ତି, ସେ କୋର୍ସ ଫ୍ରି ଅଫ୍ କଷ୍ଟରେ କୁକୁ ଏଫ୍ଏମ୍ରେ ମିଳିଯାଉଛି ଅଡ଼ିଓ ବୁକ୍, ଠିକ୍ ଅଛି, ତା ପାଇଁ କେତେ 100-150 ଟଙ୍କା ପଡ଼ୁଛି ସବସ୍କ୍ରିପ୍ସନ୍, ଆଉ ସେଇଟା ଆଉ କେଉଁ ବୁକ୍ରେ ବି ଫ୍ରିରେ ମିଳିଯିବ, ଯେଉଁ ବୁକ୍ର ଦାମ ଥିବ 200-300 ଟଙ୍କା, ଠିକ୍ ଅଛି। ତ ଆପଣ ଚୁଜ୍ କଲେ କେଉଁଠି ମୋଟିଭେସନ୍କୁ, ସେ ଜଣଙ୍କର ସ୍ପିକିଂ କ୍ୱାଲିଟି ଭଲ ଅଛି ତ ସେ ମୋଟିଭେସନ୍ କଲା, ଲାଷ୍ଟରେ ଆପଣଙ୍କୁ କୋର୍ସ ବିକି ଦେଇକି ପଳେଇଲା। ତ ଏହା ହିଁ ହେଉଛି ବହୁତ ଜଣଙ୍କ ସହିତ ଫ୍ରଡ଼ ହେଉଛି କି ଫ୍ରଡ଼ର ଶିକାର ହେଉଛନ୍ତି, କାରଣ ମୋଟିଭେସନ୍, ମୋଟିଭେସନାଲ ସ୍ପିକର, ମାନେ ଯେତିକ ଦେଖିବ ଆପଣ ନେଟୱାର୍କ ମାର୍କେଟିଂରେ ସବୁଠୁ ଅଧିକ ମୋଟିଭେସନାଲ ସ୍ପିକର ଥାନ୍ତି, ଆଉ ସବୁଠୁ ଅଧିକ ଫ୍ରଡ଼ ବି ହୁଏ ସେଇ ଲାଇନ୍ରେ, ମାନେ ସମସ୍ତଙ୍କୁ ମୁଁ କହୁନି କିନ୍ତୁ ସେଇ ଲାଇନ୍ରେ ସବୁଠୁ ଅଧିକ ଫ୍ରଡ଼ ହୁଏ ନେଟୱାର୍କ ମାର୍କେଟିଂରେ। ସୋ ଫାଇନାଲି ଲାଷ୍ଟ କଥା କହୁଛି ସମସ୍ତଙ୍କୁ, ଯେଉଁମାନେ ବି ମୋର ଭିୱର୍ସ ଅଛନ୍ତି, ଯଦି ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛ ସଠିକ୍ ରାସ୍ତା ବାଛ, କାହାଠୁ ମୋଟିଭେସନ୍ ନେବାର ଆବଶ୍ୟକତା ନାହିଁ, ନିଜେ ପ୍ଲାନ୍ ଫିକ୍ସ କର, ସେଇ ଅନୁସାରେ ଦେଖ ଆମକୁ କ'ଣ କ'ଣ ଦରକାର, ପ୍ଲାନ୍ କର ମୁଁ ଏହା ଏହା କରିବି, ମୁଁ କ'ଣ କ'ଣ ଶିଖିବି, କ'ଣ କ'ଣ ନ ଶିଖିବି, କେଉଁ ଜିନିଷ ମୋର ଜାଣିବାର ବାକି ଅଛି ତାକୁ ଜାଣିବି, ତୁମକୁ କହିଦେବେ, ତୁମେ ଯଦି କିଛି ବି ଭୁଲ କରିବ ତୁମକୁ ନୋଟିସ୍ ହେଇଯିବ କି ମୁଁ ଏହା ହିଁ ଭୁଲ କରୁଛି, ନିଜେ ନୋଟିସ୍ କରିଦେବ, ନହେଲେ ଲୋକମାନେ କରିବା ପାଇଁ ବହୁତ ଅଛନ୍ତି ଆପଣଙ୍କୁ, ଆପଣଙ୍କ ଫଲ୍ଟ ବାହାର କରିବା ପାଇଁ। ଆଉ ବାକି ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ଟିପ୍ସ ଦେଉଛି, ଭୁଲ କର, ଜାଣି ଜାଣି ଭୁଲ କର,
ଯେଉଁଟାକି ଲୋକ ଆପଣଙ୍କୁ ନୋଟିସ୍ କରନ୍ତୁ, ନୋଟିସ୍ କଲେ ହିଁ ଆପଣ ଆଗକୁ ଯିବେ କି ଲୋକ ଦେଖୁଛନ୍ତି ହଁ ଇଏ ଭୁଲ କରୁଛି ଆଉ ଏତେ ଧ୍ୟାନ ଦେବେନି। ଯଦି ସବୁ ପୁରା ପରଫେକ୍ଟଲି କରିବ ତ ଆପଣଙ୍କ ପଛରେ ପଡ଼ିଯିବ ଜମାନା ପୁରା। ଏଇଟା ସତ ଭାଇ।